ସୁସ୍ୱାଗତମ। ଆସ ଆଜି 100କୁ ଆଧାର ନେଇ ଗୁଣନ କରିବା। ଆମେ ନର୍ମାଲି ଏମିତି ଗୁଣନ କରେ ସାଧାରଣ ପ୍ରଣାଳୀରେ, ଯୋଉଟାକି ଟାଇମ୍ ଟେକିଂ। ଆଧାର ପ୍ରଣାଳୀରେ ଆମେ ଆଜି ଗୁଣନ କରିବା 99 ଇଣ୍ଟୁ 97ର। ଏଠି ଆଧାର 100, 100ରୁ ଇଏ କମ୍ ଅଛି 1, ଏ 3, 3। ତାପରେ 3ରେ 1କୁ ଆମେ ଗୁଣିବା, 3 କେ 3। ତାପରେ କଣକୁ କଣ ଆମେ ଫେଡ଼ିବା, ଯେକୌଣସି ଗୋଟିଏର ଫେଡ଼ିଲେ ବି ଆମକୁ ଆନ୍ସର ସେମ୍ ଆସିବ 96। ତାହେଲେ ଆମେ ଉତ୍ତର ପାଇଗଲେ 9 6 0 3। କେତେ ସହଜ ଉପାୟଟା ଆମେ କଲେ। ଆଉ ଗୋଟେ ଏମିତି କରିବା ଆମେ 93 ଇଣ୍ଟୁ 95। 100ଠୁ ଏ କମ୍ ଅଛି 7 5, 5 7 35। କଣକୁ କଣ ଆମେ ଫେଡ଼ିବା, ଉତ୍ତର ପାଇଲେ ଆମେ 8 8 3 5। ଆଧାରରୁ କମ ସଂଖ୍ୟାର ଗୁଣନ ଆମେ କଲେ, ବର୍ତ୍ତମାନ ଆଧାର ଠାରୁ ବେଶୀ ସଂଖ୍ୟାର ଗୁଣନ କରିବା। 105 ଗୁଣନ 106। ଆଧାର ଟିକେ ଅଧିକ ଅଛି କେତେ? 0 5 0 6, 6 5 30। ଆକୁ ମିଶେଇବା ଯଦି ଅଧିକ ଅଛି, 105ରେ 6 ମିଶିଲା 111। ଉତ୍ତର ପାଇଲେ ଆମେ 111 30। ଆଉ ଗୋଟେ ଏକ୍ଜାମ୍ପଲ କରି ଦେଖିବା। 107 ଗୁଣନ 115। ଅଧିକ ଅଛି 7 15, 15 7 105। କଣକୁ କଣ ମିଶେଇବା? 122। ଯେହେତୁ ଆମେ ଆଧାର ଏଠି 100 ନେଇଛେ, ତେଣୁ ଆମର ଡାହାଣ ପଟେ 3ଟା ଅଙ୍କ ରହିବନି। ଏଇ ଅଙ୍କଟିକୁ ଆମେ କଣ କରିବା, ଏଇଠି ଆଣିକି ମିଶେଇ ଦବା। ତାହେଲେ ଆମର ଆନ୍ସର ହେଲା 0 5 123। ତାହେଲେ ଟୋଟାଲ ଆନ୍ସର ଆମର ବାହାରିଲା 1 2 3 0 5।